गुड आफ्टरनून देखंतु मो एबे ऑन रोड जाउ थली देखंतु तो एटा कोन आउ एटा होची सनफ्लावर जोटा हमर सनफ्लावर ऑयल तयारी होय हमो ओडिया रे आमे कहंती सूर्यमुखी फूल माने केते सुंदर देखंतु ता व्यू केते बडो मते बते हेइनी एबे केते बडो बडो सुंदर खेत हेजी सूर्यमुखी फूल से पोडे रासी हेजी एपोडे मुग बिरी हेजी देखो तो केते सुंदर फार्मिंग माने देखिले पेट पूरी जाउची एते सुंदर देखा आउची माने प्रकृति सत्रे केते सुंदर देखंतु आपन को माने गोटे फूल को चाहतु खाली चाहे कि देखंतु आम तो टच करिबाने आउ कार खेत से आउ टच करिबाने किंतु देखिले आपन को केते खुशी से दउची प्रति फूल किछि ना किछि कहउची सबु कहउची आमे खाली माने सब प्रकृतिर कथा बुझी पारले हबो प्रत्येक फूल आपन को किछि ना किछि से वार्ता दउची आउ देखो केते सुंदर फार्मिंग मुझे आउ थी रोड रे टिके देखिकी आपण मानक टिके व्यू देखेली केते सुंदर देखंतु पूरा टोटल एटा नमस्कार जय जगन्नाथ ମୁଁ ଏବେ ଯାଉଥିଲି ଅନ୍ ଦ ରୋଡ଼ ଦେଖନ୍ତୁ ଗୋଟେ ଛୋଟ ଜାଗାରେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ବି ନୁହେଁ ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ କିନ୍ତୁ ଜଙ୍ଗଲ ମଝିରେ ପୁରା ଫରେଷ୍ଟ ମଝିରେ ଗୋଟେ ପାର୍କ ସେ ବନାଉଛନ୍ତି ମାନେ ଏ ଗୋଟେ ଇନ୍ସପିରେସନ୍ ଆମର କେତେ ସୁନ୍ଦର ଦେଖନ୍ତୁ ଏଠି ସେ କମର୍ସିଆଲ୍ ପ୍ଲେସ୍ ନୁହେଁ କାରଣ ଏଠି ଜଙ୍ଗଲ ମଝିରେ କିଛି ସେ ନା ଟିକେଟ୍ କଲେ ଚାଲିବ ନା ଏମିତି କିନ୍ତୁ ଲୋକଙ୍କ ପାଇଁ ଗୋଟେ ବୋଧେ ଆପ୍ରୋକ୍ସିମେଟଲି 2 acres ହବ ତା ଭ୍ୟୁଜ୍ ଆପଣ ଦେଖାଉଛି କେତେ ସୁନ୍ଦର ବୋଧେ ପ୍ରୋସେସ୍ରେ ଅଛି ଆଉ କେତେ ସୁନ୍ଦର କରିଛନ୍ତି ସେ ପାର୍କ ହାତୀ ଅଛି ଜିରାଫ ଅଛି ଡିଅର ଅଛି ଆଉ ସମସ୍ତେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ କହିବେ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଦ ଆମାଜିଂ ୱାର୍ଲ୍ଡକୁ ଦେଖନ୍ତୁ ଆପଣ ମର୍ଣ୍ଣିଂରେ ଆସିଲେ କି ଇଭିନିଂରେ ଆସିଲେ ଜଗିଂ ଟ୍ରାକ୍ ହେଇଛି ଷ୍ଟାଚ୍ୟୁ ହେଇଛି ଗଛ ଫଛ ଲାଗିଛି ସବୁ ଆଉ ହାତୀ ଅଛି ଯାଉଥିଲି ଅନ୍ ଦ ରୋଡ଼ ଆଉ ଦେଖିଲି ଆପଣଙ୍କ ସାଥିରେ ଟିକେ ସେୟାର କରିବାକୁ ଇଚ୍ଛା ହେଲା ଆଉ ଏଠି ପାଖରେ ଗୋଟେ ଢାବା ଅଛି ଆଉ ମୁଁ ତ ଲଞ୍ଚ କରିସାରିଛି ଏବେ ଚାଲନ୍ତୁ ଦେଖିବା ବାଘ ଉପରେ ଆଉ ଜଣେ ବାଘ ବସିଛନ୍ତି ଦେଖନ୍ତୁ କହନ୍ତି ସମସ୍ତେ ବାଘ ଉପରେ ଦୁର୍ଗା ମା ସେୟାର ଇଏ କରନ୍ତି ବୋଲି ଏଇଠି ଦେଖନ୍ତୁ ବାଘ ଉପରେ ଦୁର୍ଗା ମା ଛୋଟ ଛୁଆ ମାନେ ବାଘ ଉପରେ ଛୋଟ ଛୁଆ ଜଣେ ବସିକି ଏନ୍ଜୟ କରୁଛି ଇଏ ହେଉଛି ମୋର ମିସେସ୍ ଦେଖନ୍ତୁ କେମିତି ଏନ୍ଜୟ ହେଉଛି ଦେଖନ୍ତୁ ଗୋଟେ ଭ୍ୟୁଜ୍ ଆପଣଙ୍କୁ ସେ ଦୂରରେ କେତେ ବଡ଼ ପାହାଡ଼ରେ କେତେ ପଥରରେ କେମିତି ହେଇଛି ଗଛ ଉଠେଇଛି ଦେଖନ୍ତୁ ତା'ର ଭ୍ୟୁଜ୍ ମାନେ ବଡ଼ ପାହାଡ଼ ପୁରା ଅଛି ତା'ର ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ପୁରା ଅନ୍ ଦ ୱେ ଅଫ୍ ଆମେ ଅନୁଗୁଳ ଯାଉଛେ ବର୍ତ୍ତମାନ ଆଉ ଛୋଟ ବ୍ଲଗ୍ଟେ କଲି ମୁଁ ତ ଲଞ୍ଚ କରିସାରିଛି କି କାଟୁଛି ଟିକେ ଆଉ ଛୋଟ ବ୍ଲଗ୍ଟେ କେମିତି ଲାଗିଲା କହିବେ ଆଉ ରହୁଛି ନମସ୍କାର।